କାହାକୁ ଦବ କାହାକୁ ଦବ ଆଉ କାହାକୁ ଦବ ସେ ମୁଦିଟା ପିନ୍ଧେଇ ସାର ସେ ମୁଦିଟା ପିନ୍ଧେଇ ସାର ଏଗୁରା ଅନ୍ୟାୟ ମାଉସୀ ଆଗେ ଆଇଛନ୍ତି ସଇଲା ଖାଲି ଟଙ୍କି ଚେୟାର ନା କମ ଅଧ କିଲୋ ଖଣ୍ଡ ହବ ମାଉସୀ କଲ୍ୟାଣ କର ମନ ଭିତରେ କାମନା ଫଳ ପୂର୍ଣ୍ଣ ହଉ ପଇସା ଗଲାଣି ତମେ ଦେଇଦେବ ଯାହା ସେ ନେଇ ପଇସା ଦେଇଦେବ କୋଉଠି ଦେଲ ବା ଆଉ କଣ ଦବ ହାତରେ ଦେଲ ତୁ ଆଉ କଣ ଦବ ବସ ଟିକେ ବର୍ଷା ହେଲା